ବାଲେଶ୍ୱର ଟାଉନ ମଣ୍ଡଳ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବାଲେଶ୍ୱର ନଗର ମଣ୍ଡଳ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ସହଦେବକୁଣ୍ଡାସ୍ଥିତ ଫିରିଙ୍ଗିପାଟଣା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଜେପି ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ରାଜେଶ ମହାପାତ୍ରଙ୍କ ନିର୍ଦ୍ଦେଶକ୍ରମେ ନଗର ଯୁବମୋର୍ଚ୍ଚା ସଭାପତି ଦେବବ୍ରତ ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉଦ୍ଘାଟନ ସହ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର, ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ ଦତ୍ତ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ରାଜ୍ୟ ମହିଳା ମୋର୍ଚ୍ଚା ନେତ୍ରୀ ସୁଷମା ରାଣୀ ବିଶ୍ୱାଳ, ନଗର ବିଜେପି ସଭାପତି ଚିତ୍ତରଞ୍ଜନ ପଣ୍ଡା, ଉପସଭାପତି ଶଶିଶେଖର ମହାନ୍ତି ପ୍ରମୁଖ ଏଥିରେ ଯୋଗଦେଇ ରକ୍ତଦାନର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ବାଲେଶ୍ୱର ବ୍ଲଡ୍ ବ୍ୟାଙ୍କରେ ରକ୍ତର ଅଭାବ ତଥା ଥାଲାସେମିଆ ରୋଗୀଙ୍କୁ ଉନ୍ନତମାନର ରକ୍ତ କିପରି ମିଳିପାରିବ ସେ ସମସ୍ତ କଥାକୁ ଆଖି ଆଗରେ ରଖି ସମଗ୍ର ଜିଲ୍ଲାରେ ସମସ୍ତ 50 ଜୋନ୍ରେ ଏହିଭଳି ରକ୍ତଦାନ ଶିବିର ଆୟୋଜନ ନେଇ ନିଷ୍ପତ୍ତି ହୋଇଥିବା ଯୁବମୋର୍ଚ୍ଚା ପକ୍ଷରୁ ସୂଚନା ଦିଆଯାଇଛି। ଭାରତୀୟ ଜନତା ଯୁବମୋର୍ଚ୍ଚା ତରଫରୁ ଏ ଆୟୋଜନ କରାଯାଇଛି। ଜିଲ୍ଲା ସଭାପତି ରାଜେଶ ମହାପାତ୍ରଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ସାରା ଜିଲ୍ଲାରେ ଚାଲିବ। ଆଜିର ଏହି କାର୍ଯ୍ୟକ୍ରମ ନଗର ସଭାପତି ଦେବବ୍ରତ କର ଯିଏ ଆମର ସଂଯୋଜନା କରିଛନ୍ତି, ସିଏ ବିଶେଷ କରି ଯେଉଁ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ରହୁଛି ତାକୁ ପୂରଣ କରିବା ପାଇଁ ଏ ପ୍ରୟାସ ଆମେ 100 ମିନିମମ୍ ଧାର୍ଯ୍ୟ ରଖିଛୁ। ଆଗାମୀ ଦିନରେ ମଧ୍ୟ ଜିଲ୍ଲାର ସର୍ବତ୍ର ଏଭଳି କାର୍ଯ୍ୟକ୍ରମ ହେବ, ଯୁବମୋର୍ଚ୍ଚା ନେତୃତ୍ୱ ନେଇ କରିବ, ଇଏ ହେଉଛି ଆମର ଉଦ୍ଦେଶ୍ୟ। ଜିଲ୍ଲା ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ, ସହ ସଂଯୋଜକ ରଣଜିତ ପୃଷ୍ଟି, ସାମାଜିକ ଗଣମାଧ୍ୟମ ସଂଯୋଜକ ସୁମନ୍ତ ମହାଳିକ, ଜିତେନ୍ଦ୍ର ପ୍ରହ୍ଲାଦ, ସମୀର ଦାସ, ଶିବଶଙ୍କର ପଣ୍ଡିତ, ଜିତେନ୍ଦ୍ର ପ୍ରମାଣିକ, ବିନୋଦ ବିହାରୀ ପଣ୍ଡା ଓ ରଞ୍ଜନ ମଲ୍ଲିକ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଆମର ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ରାଜେଶ ମହାପାତ୍ରଙ୍କ ନିର୍ଦ୍ଦେଶକ୍ରମେ ଆମେ ପ୍ରତି ମଣ୍ଡଳରେ ଗୋଟେ ଗୋଟେ ବ୍ଲଡ୍ କ୍ୟାମ୍ପ କରିବୁ। ତ ପ୍ରଥମେ ଏଇଟା ଷ୍ଟାର୍ଟିଂ କରୁଛୁ ନଗର ମଣ୍ଡଳ ତରଫରୁ, ସହଦେବକୁଣ୍ଡାରେ ପ୍ରଥମେ ଷ୍ଟାର୍ଟିଂ କରୁଛୁ। ଆମେ ଆଶା କରୁଛୁ 100 ୟୁନିଟ୍ ବ୍ଲଡ୍ ଏଠି କଲେକ୍ଟ ହେବ, ପାଖାପାଖି 50-60 ହେଲାଣି, ପୁଣି ଚାଲିଛି, ପିଲା ବି ଆସୁଛନ୍ତି, ଲୋକ ସହ ଇଚ୍ଛାରେ ବ୍ଲଡ୍ ଦେଉଛନ୍ତି। ଆମେ ଆଗାମୀ ଦିନ ଦେଖୁଛୁ ବ୍ଲଡ୍ ବ୍ୟାଙ୍କରେ ବ୍ଲଡ୍ ସର୍ଟ ହେଉଛି, ଲୋକ କିଛି ଥାଲାସେମିଆରେ ପଡ଼ୁଛନ୍ତି, କିଛି ବ୍ଲଡ୍ ସର୍ଟେଜ୍ ପାଇଁ ବହୁତ ହଇରାଣ ହେଉଛନ୍ତି, ତେଣୁ ଆମେ ତାକୁ ଫୁଲଫିଲ୍ କରିବା ପାଇଁ ଏ ପ୍ରୟାସ।